ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ। ସର୍ବନିମ୍ନ ରାତ୍ରି ତାପମାତ୍ରା ପାହାଡ଼ିଆ ଅଞ୍ଚଳ ମଧ୍ୟରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ପାଖାପାଖି 11.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀଠାରେ 15 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆମେ ଯଦି ଦେଖିବା କେତେକ ସ୍ଥାନରେ ଆମର କିରେଇ, ତା ସହିତ ଆମର ଯଦି ଦେଖିବା ସେମିଳିଗୁଡ଼ା, ଏସବୁ ଅଞ୍ଚଳରେ ମଧ୍ୟ 15 ଡିଗ୍ରୀ ତଳେ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଆମର ଯୋଉ ରହୁଛି ଦେଖିବା ଯଦି କେତେକ ଅଞ୍ଚଳରେ, ଯେମିତି ଆମର ଭୁବନେଶ୍ୱର ଯୋଉ ଏବଂ କଟକ ଯୋଉ ଟ୍ୱିନ୍ ସିଟି ରହୁଛି, ସେଥିରେ ଭୁବନେଶ୍ୱରରେ 20.2 ଡିଗ୍ରୀ ସେଲସିୟସ ରାତ୍ରି ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 20 ଡିଗ୍ରୀ ସେଲସିୟସ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 4 ଦିନ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଡେ 5 ଅର୍ଥାତ୍ 15 ତାରିଖରେ ଆମର ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସମେତ ନୟାଗଡ଼, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ସେହିପରି ଆମର ଉତ୍ତର ଉପକୂଳ ଓଡ଼ିଶାର ଗୋଟେରୁ 2 ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଡେ 6ରେ ଆମର ଯୋଉଟାକି ରହୁଛି 16 ତାରିଖରେ ମୁଖ୍ୟତଃ ଭାବରେ ଦେଖିବା ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଆଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଗୋଟେରୁ 2 ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ସେହିପରି ଡେ 7 ଅର୍ଥାତ୍ ଆମର ଯୋଉଟା ରହୁଛି 17 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ଗୋଟିଏ 2 ସ୍ଥାନରେ ହାଲୁକା ମଧ୍ୟମ ବର୍ଷା ହେବ। ବର୍ତ୍ତମାନ ଯୋଉ ଆମର ସୂଚନା ରହୁଛି 14 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ ସୃଷ୍ଟି ହେବ ଏବଂ ସୃଷ୍ଟି ହେବା ପରେ ଏହା ଧୀରେ ଧୀରେ ଆମର ଯୋଉଟାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବାର ସମ୍ଭାବନା ରହୁଛି, ଏବଂ ଯାହାକି ଆମର ଯୋଉ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ବେଳକୁ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ 16 ତାରିଖ ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି।